ଓଡ଼ିଶାରେ ଅବସ୍ଥିତ 30 ଜିଲ୍ଲା ମଧ୍ୟରୁ ଗଜପତି ଜିଲ୍ଲା ଅନ୍ୟତମ। ପ୍ରାକୃତିକ ଶୋଭାର ବିମଣ୍ଡିତ ଭୂଖଣ୍ଡ ଏହି ଗଜପତି ଜିଲ୍ଲା। ଏହାର ଐତିହାସିକ ପୃଷ୍ଠଭୂମି ଉପରେ ଅନେକ ନଈନାଳ ଝରଣା ଜଳପ୍ରପାତର ଝଙ୍କାର ପ୍ରକୃତିକୁ ମୁଖରିତ କରୁଛି। ବଣ ଜଙ୍ଗଲ ପାହାଡ଼ ପର୍ବତ ଓ ବିସ୍ତୀର୍ଣ୍ଣ ଉପତ୍ୟକାଗୁଡ଼ିକରେ ବିଭିନ୍ନ ପ୍ରକାର ବୃକ୍ଷଲତା କୀଟପତଙ୍ଗ ବିଚରଣ ଗଜପତି ମାଟିର ପ୍ରାକୃତିକ ପରିବେଶକୁ ଚିତ୍ତାକର୍ଷକ କରି ଏକ ଦର୍ଶନୀୟ ସ୍ଥାନ ରୂପେ ପରିଚୟ ପାଇଛି। ପ୍ରାକୃତିକ ଜଳ ଓ ଜୀବଙ୍କ ବିଭବରେ ଭରପୁର ପୁଣ୍ୟକ୍ଷେତ୍ର ଗଜପତି ମାଟିରେ ବୀରପୁତ୍ର ସୁନାମଧନ୍ୟ ଆମ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ମାନ୍ୟବର ମହାରାଜା ଶ୍ରୀ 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 କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କ ଜନ୍ମ। ବିକାଶର ନାୟକ ଗଜପତି ମହାରାଜା ବିଭିନ୍ନ ଜାତି ଧର୍ମ ଓ ଭାଷାର ଅଧିବାସୀମାନଙ୍କ ମଧ୍ୟରେ ସଂହତି ସ୍ଥାପନ କରି ସେମାନଙ୍କର ଶିକ୍ଷା ସଂସ୍କୃତି ଓ ପରମ୍ପରାକୁ ସମ୍ମାନର ସହ ସୁରକ୍ଷା କରିବା ସଙ୍ଗେ ସଙ୍ଗେ ବିକାଶ ପାଇଁ ସର୍ବଦା ସଚେତିତ ଥିଲେ। ସକଳ ବିଭବରେ ପରିପୂର୍ଣ୍ଣ ଗଜପତି ମାଟିର ଗୁଣ ଗୌରବର ବିକାଶ ଓ ସୁରକ୍ଷା ପଥ ବର୍ତ୍ତମାନ ମଳିନ ହେବାରେ ଲାଗିଛି। ପ୍ରକୃତିର ସବୁଜ ବନରାଶି ତଥା ଶସ୍ୟ ଶ୍ୟାମଳା ମା ମାଟିର ସମ୍ପଦ ଓ ସୌନ୍ଦର୍ଯ୍ୟ ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଲେ ମଧ୍ୟ ଏହି ମାଟିର ଚିତ୍ତାକର୍ଷକ ପ୍ରାକୃତିକ ପରିବେଶ ଓ ସେ ସୌନ୍ଦର୍ଯ୍ୟ ଗଜପତିର ଗର୍ବ ଆଉ ଗୌରବ। ଜୟ ଗଜପତି। ଗଜପତି ହେ ଗଜପତି ଗଜପତି ହେ ଗଜପତି ସୁନ୍ଦର ଚିର ସୁନ୍ଦର ଆମରି ଏ ଗଜପତି ସୁନ୍ଦର ଚିର ସୁନ୍ଦର ଆମରି ଏ ଗଜପତି ହେ ଗଜପତି ହେ ଗଜପତି ହେ ଗଜପତି ହେ ଗଜପତି ଦେଖ ସେହି ରାଜପ୍ରାସାଦ ସୌନ୍ଦର୍ଯ୍ୟର ଏକ ରୂପ ସାନିଧ୍ୟ ଦେଖ ସେହି ଗଣ୍ଡା ହାତୀ ଝର ସେମିତି ଝରୁ ଥାଉ ଆମ କାମନା ଦେଖ ସେହି ଚନ୍ଦ୍ରଗିରି ମନ୍ଦିର ଅତୁଟ ପ୍ରସିଦ୍ଧ ଗଜପତିର ଦେଖ ସେହି ପ୍ରବାହିତ ନଦୀର ଗଜପତିରେ ବଂଶଧାରାର ଦେଖ ଦେଖ ସେହି ସିଂହ କାମ ଦେଖ ଦେଖ ସେହି ସିଂହ କାମ କେତେ ଗର୍ବ ଆଉ ଗୌରବ ସେ ଗଜପତି ହେ ଗଜପତି ହେ ଗଜପତି ଗଜପତି ସବୁଜ ଗଜପତି।
सही हर भांगी डैम को केते सुंदर आम गजपति को देखो सही गजपति राजा को सदा स्मरु थिबा आमे तहांकु गजपति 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 सुंदर चिर सुंदर आमरी ए गजपति सुंदर चिर सुंदर आमरी गजपति ए गजपति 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 गजपति